ଚାଳ ଘରେ ପଡ଼ିଛନ୍ତି। ଆଦିବାସୀ ହରିଜନ ପଡ଼ା ଇଲେକ୍ଟ୍ରି ଟିକେ ଯାଇନି, ପିଇବା ପାଣି ଯାଇନି, ସ୍କୁଲରେ ମାଷ୍ଟର ନାହାନ୍ତି। ଭାଇ ତମେ 20 କୋଟି ଖର୍ଚ୍ଚ କରି କଳାକାର ଆଣିଛ ଗୀତ ଗାଇବା ପାଇଁ, ଭାଇ କି ଗୀତ ସେ ଗାଇବେ? ହଁ ଯୋଡ଼ାଏ ତିନିଟା ଗୀତ ଗାଇବେ, 20 କୋଟି ଓଡ଼ିଶାର ପଇସା ବରବାଦ ନା? ନାଇଁ ସାମ୍ବାଦିକକୁ ମହିଳାକୁ ଖରାପ ଆଦର୍ଶନ କରିବାଟା ଉଚିତ ନୁହେଁ। ସେ ଯେଉଁ ଦଳ ହେଉ, ସେ ବିଜେଡି ହେଉ, କଂଗ୍ରେସ ହେଉ, ବିଜେପି ହେଉ, ସ୍ୱୟଂସହାୟିକା ଘର ଭାଙ୍ଗିଦେ ଏଗୁଡ଼ାକ ଅନ୍ୟାୟ, ଏଗୁଡ଼ା ଘୋର ଅନ୍ୟାୟ। ସ୍ୱୟଂସହାୟିକା ଘର ଭାଙ୍ଗିଦେବା ଘୋର ଅନ୍ୟାୟ, ନାରୀଙ୍କ ପ୍ରତି ଏ ଅପମାନ ଆମେ ବରଦାସ୍ତ କରିବୁନି। ଆପଣମାନେ ଶୁଣିବେ, ସକାଳ 6ରୁ ମୁଁ ଯାଇଛି ହଳଦିଆ ପାଖରେ ମୁକ୍ତାପୁର ବୋଲି ଗୋଟେ ଗାଁ, ଗୋଟେ କଣ୍ଟ୍ରାକ୍ଟର ରୋଡ଼ କାମ ନେଇଛି, ସେ ବ୍ରିଜରେ ବାଡ଼ ଦେଇନି, ଗୋଟେ ମଟରସାଇକେଲ ବାଲା ଗଲା ସିଧା ଯାଇ ପଡ଼ିକି ମରିଗଲା। 2000 ଲୋକ ଘେରଉ କରିଥିଲେ, ମୁଁ ଆଜ୍ଞା ସେଇଠି ଏଇନା କମ୍ପ୍ରମାଇଜ୍ କରି ସେ କଣ୍ଟ୍ରାକ୍ଟରକୁ ଡାକି, ତହସିଲଦାରକୁ ଡାକି, କଲେକ୍ଟରକୁ ଡାକି, ଏସ୍ପିକୁ ଡାକି କମ୍ପ୍ରମାଇଜ୍ କରି ତାକୁ 5 ଲକ୍ଷ ଟଙ୍କା ନଗଦ କ୍ଷତିପୂରଣ ଦେଇ ସରକାରୀ ସାହାଯ୍ୟ ଦିଆଇ ମୁଁ ଏଇନା ଫେରିବି। ସେ ଯାହା ହଉ, ଆଉ ରାଜନୀତି କରିବାକୁ ସମୟ ନାହିଁ, ଆଉ 2 ଦିନ ପରେ ହକି ଆରମ୍ଭ ହେବ। ଆମର ଗର୍ବ, ଓଡ଼ିଶାର ଗର୍ବ, ଯାହା ମୂଳରୁ କରିଥିଲେ ହେଇଥାନ୍ତା, 4 ବର୍ଷ ତଳେ ହେଇଥିଲା, ଆଉ ଦରକାର ନଥିଲା କରିବା। ଯଦି ଗୋଟେ ହେଇଗଲା, ନବୀନ ପଟ୍ଟନାୟକ କୁହାକୁହି କରି ବାହାରେଇ, ତାର ନିୟମ ହେଉଛି ହକି ଗୋଟେ ଷ୍ଟେଟରେ ବର୍ଷକେ ନୁହଁ ଥରେ ହେବ। ଇଏ ଷ୍ଟେଟଟାକୁ ବଦଳେଇ ଦେଇକି ରାଉରକେଲା ଚେଞ୍ଜ କରିକିରି 2 ଥର କଲେ, ଗୋଟେ ଚତୁରତା ଦେଖେଇକିରି ଆମର ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଦେଖେଇକିରି, ରାଉରକେଲା ଦେଖେଇକିରି 2nd ଟାଇମ୍ ୱାର୍ଲଡ କପ୍ କଲେ, ଭଲ ହେଲା। ଯଦି ହେଇଗଲାଣି ହେଇଗଲାଣି, ଟଙ୍କା ଖର୍ଚ୍ଚ ହେଇଗଲାଣି ଖର୍ଚ୍ଚ ହେଇଗଲାଣି, ବିର୍ସା ମୁଣ୍ଡା ଷ୍ଟାଡିୟମ ତିଆରି ହେଇଗଲାଣି ତିଆରି ହେଇଗଲାଣି, କଳିଙ୍ଗ ଷ୍ଟାଡିୟମ ରେଡ଼ି ହେଇଗଲାଣି ରେଡ଼ି ହେଇଗଲାଣି, ଭୁବନେଶ୍ୱରରୁ ସୁନ୍ଦର ସହର କରାହେଇଛି, ଲାଇଟିଂ କଲରିଂ, ଯୁଆଡ଼େ ଦେଖିବ ଫୁଲ ଗଛ, ଯୁଆଡ଼େ ଦେଖିବ ଲାଇଟ, 10 ଟ୍ରକ୍ ଲାଇଟ୍ ଲାଗିଛି ଭୁବନେଶ୍ୱର ସହରରେ। ମାନେ ମାନେ କେବେ ଭୁବନେଶ୍ୱର ସହର ଜନ୍ମଦିନୁ ଏଭଳିଆ କେବେ ହେଇନଥିଲା, ରାଜଧାନୀ ପ୍ରତିଷ୍ଠା ଦିନୁ କେବେ ହେଇନଥିଲା ଏମିତି ସୁନ୍ଦର। କିନ୍ତୁ କିନ୍ତୁ ଅତି ଅନ୍ୟାୟ କରୁଛି ନବୀନ ପଟ୍ଟନାୟକ, ଅତି ଅନ୍ୟାୟ କରୁଛ ତମେ, ତମେ କରିନ, ତମ ବାପା କରିନାହାନ୍ତି ରାଜଧାନୀ, ରାଜଧାନୀ କରିଛି ପଣ୍ଡିତ ଜବାହରଲାଲ ନେହେରୁ, ହରେ କୃଷ୍ଣ ମହତାବ କରିଛି ଜାନକୀ ପଟ୍ଟନାୟକ, ଏଡ଼ ବଡ଼ ଭୁବନେଶ୍ୱର ସହର। ଭାଇ ମୁଁ ଆଜି ଦେଖେ ଦଲେଇ ଲାମା ଲେଖା ଚଢ଼ିଛି କାନ୍ଥରେ ଲେଖା ହେଉଛି, ସବୁ ନାରୀଙ୍କର ଲେଖା ହେଉଛି, ନାରୀ ନେତୃତ୍ୱ ଲେଖା ହେଉଛି, କଳାକାରଙ୍କ ଲେଖା ହେଉଛି, ସିଙ୍ଗରଙ୍କ ଲେଖା ହେଉଛି, ହରେ କୃଷ୍ଣ ମହତାବର ନାହିଁ, ୟାଙ୍କ ଜୀବନ ପଳେଇ ଯାଉଛି ନବୀନ ପଟ୍ଟନାୟକ, ତମେ ଜୀବନ ପଳଉଛି ତା ନାଁ ଦେଖିଲେ? ହଁ ତମ ବାପାଙ୍କର ଷ୍ଟାଚ୍ୟୁ ଚାରିଆଡ଼େ ଏୟାରଡ୍ରପ୍ରେ 3ଟା, ହରେ କୃଷ୍ଣ ମହତାବର ଗୋଟାଏ ହେଇଛି କୋଉଠି ଷ୍ଟାଚ୍ୟୁ? ହଁ ପଣ୍ଡିତ ନେହେରୁ କରିଛି କୋଉଠି ହେଇଛି? ଗୋଟେ ଷ୍ଟେସନ ପାଖେ ଷ୍ଟାଚ୍ୟୁ, ତାକୁ ଉଠେଇଦେ ବୋଲି ବସିଛନ୍ତି, ଆମେ କହୁଛୁ ବିରାଟ ଗଣ୍ଡଗୋଳ ହେବ ସେ ଷ୍ଟାଚ୍ୟୁ ଷ୍ଟେସନ ଆଗରେ, ଭୁବନେଶ୍ୱର ଷ୍ଟେସନ ଆଗରେ ସେ ନେହେରୁଙ୍କ ଷ୍ଟାଚ୍ୟୁ ବସିବ, ଦୁଃଖଦାୟକ। ମୁଁ ଏଇନା ଦେଖିଲି ଦଲେଇ ଲାମାଙ୍କର ଲେଖା ହେଇଗଲାଣି, ହିରୋଇନଙ୍କର ଲେଖା ହେଇଗଲାଣି, ସାହିତ୍ୟିକଙ୍କର ଲେଖା ହେଇଛି, ଐତିହାସିକର ଫଟୋ ମାରିଛି ଚାରିଆଡ଼େ, କିନ୍ତୁ ହରେ କୃଷ୍ଣ ମହତାବର ନାହିଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ନାହିଁ, କି ଜାନକୀ ଭଲ ପଟ୍ଟନାୟକ ନାହିଁ। ଅତି ଦୁଃଖର ବିଷୟ, ଦୁଃଖର କଥା, ଅତି ଦୁଃଖ, ଦୟନୀୟ ଦୁଃଖ। ହେ ନବୀନ ପଟ୍ଟନାୟକ, ଏତେ ତଳକୁ ଯାଅନି, ତମେ ଭାବନି ଚିରଦିନ ମୁଖ୍ୟମନ୍ତ୍ରୀ ରହିବ, ଚିରଦିନ ବଞ୍ଚିଥିଲା ଆପଣ ତ ମୁଖ୍ୟମନ୍ତ୍ରୀ ରହିବ, ପ୍ରତି 5 ବର୍ଷରେ ଲୋକ ଭୋଟ ଦେବେ, ଆର 24ରେ କ'ଣ ହେବ କେହି କହିପାରିବେନି। ତମେ ଖାଲି କେବଳ ତମ ବାପାଙ୍କ ପୂଜା କରୁଛ, ତମ ଚାମୁଚା ଗୁଡ଼ାକ ତମରି ବାପାଙ୍କ ପୂଜା କରୁଛନ୍ତି, ମହତାବ ଗୋଟିଏ ପୂଜା କରିବନି, ନେହେରୁଙ୍କୁ ଟିକେ କରିବନି, ତମ ସରକାର କର୍ମଚାରୀ ଏଡ଼େ ଚାମୁଚା, ଗୋଟାଏ କୋଉଠି ମହତାବଙ୍କର ଚିହ୍ନ ନାହିଁ, ଧନୀ ପଟ୍ଟନାୟକ ନାହିଁ, ପଣ୍ଡିତ ଜବାହରଲାଲ ନାହିଁ, ତଥାପି ଆମେ ଖୁସି ୱାର୍ଲଡ କପ୍ ହକି ହେବ। ଆସନ୍ତୁ ସମସ୍ତେ ସହଯୋଗ କରିବା, ହକି ଯେମିତି ଶାନ୍ତିପୂର୍ଣ୍ଣ ଭାବେ ଆନନ୍ଦ ଉଲ୍ଲୁସାର ଜୀବନ।